ଆଜ୍ଞା ନମସ୍କାର, ମୁଁ ଅନିତା ଜେନା। ଆଜି ମୁଁ ଆପଣମାନଙ୍କୁ କହିବି ମୋର ଏକ ସ୍ୱରଚିତ କାହାଣୀ, ଯାହାର ନାଁ ହେଉଛି ନିଜେ ବଞ୍ଚିବା ଶିଖ। କାହାଣୀ ଆରମ୍ଭ ହୁଏ ଏଇଠାରୁ। ସେଦିନ ଥାଏ ରବିବାର। ମହାଦେବ ବାବୁଙ୍କର ଅଫିସ୍ ଛୁଟି। ସବୁଦିନ ଅଫିସ୍ ଯାଆନ୍ତି ବୋଲି ସେ ରବିବାର ଦିନ ନିଜକୁ କିଛି ସମୟ ଦିଅନ୍ତି। ଏକୁଟିଆ ଯାଇ ଗାଁଠୁ କିଛି ଦୂରରେ ଥିବା କେନାଲ ବନ୍ଧରେ ବସନ୍ତି ସନ୍ଧ୍ୟା ସମୟରେ। ଅନେକ ସମୟ ବସିବା ପରେ ଯାଇ ଘରକୁ ଫେରନ୍ତି। ସେ ଯେଉଁ ଏକୁଟିଆରେ ବସନ୍ତି, ନିଜକୁ ହଜେଇ ଦିଅନ୍ତି ନିଜର ସ୍ୱପ୍ନ ଦୁନିଆରେ। ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିବାକୁ ମନକୁ ଦୃଢ଼ କରନ୍ତି। ଦୁନିଆରେ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ତାଙ୍କର ଅନେକ ଦିନର ଆଶା। ସେଥିପାଇଁ ସେ ନିଜ କର୍ମରେ କେବେ ହେଳା କରନ୍ତି ନାହିଁ। ସବୁବେଳେ କାମକୁ ଗୁରୁତ୍ୱ ଦିଅନ୍ତି। ହେଲେ ସେ ସବୁବେଳେ ଭାବନ୍ତି, ନିଜକୁ କେବେ ଏକା ଭାବିବା ଉଚିତ ନୁହେଁ। ଯଦି କେହି ତମ ସାଙ୍ଗରେ ନାହାନ୍ତି, ତାହେଲେ ନିଜକୁ ନିଜ ସହ ସାଙ୍ଗ କର ଆଉ ବଞ୍ଚିବା ଶିଖ। ତାଙ୍କର ଏଇ ଫଣ୍ଡାକୁ ଅନେକ ଜଣ ଉପହାସ ବି କରନ୍ତି। ହେଲେ ସେ ସବୁକୁ ଖାତିର କରନ୍ତି ନାହିଁ। ନିଜ ହିସାବରେ ନିଜ ଜୀବନ ବଞ୍ଚିବାକୁ ସେ ବେଶ ପସନ୍ଦ କରନ୍ତି। ସେଦିନ ବି ସେ ଠିକ୍ ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିଗଲେ କେନାଲ ବନ୍ଧରେ। ବାଇକ୍କୁ ସାଇଡ଼ରେ ରଖିଦେଇ ସେ ବସି ପଡ଼ିଲେ ବନ୍ଧ ଉପରେ ଆଉ ସବୁଥର ଭଳି ନିଜକୁ ହଜେଇ ଦେଲେ ଭାବନା ରାଇଜରେ। ହେଲେ ହଠାତ୍ ଭୁସ୍ କରି କିଛି କେନାଲ ଭିତରେ ପାଣି ଭିତରେ ପଡ଼ିବାର ଶବ୍ଦ ଶୁଣି ମହାଦେବ ଟିକେ ପ୍ରକୃତିସ୍ଥ ହେଇଗଲେ। ଆଉ ଉଠିକି ଚାହିଁଲା ବେଳକୁ ଦେଖିଲେ, କେହି ଜଣେ ପାଣି ଭିତରକୁ ଡେଇଁ ପଡ଼ିଛି। ଆଗ ପଛ କିଛି ବିଚାର ନ କରି ସେ ଡେଇଁ ପଡ଼ିଲେ ପାଣି ଭିତରକୁ ଆଉ ଦେଖିଲେ, ଝିଅଟିଏ ବୁଡ଼ି ଯାଉଛି। ବହୁତ କଷ୍ଟରେ ସେ ଝିଅଟିକୁ ପାଣି ଭିତରୁ ବାହାରକୁ ଆଣିଲେ। ସଙ୍ଗେ ସଙ୍ଗେ ମହାଦେବ ତାକୁ ପାଣି ଭିତରୁ ଉଠେଇ ଆଣିଥିବାରୁ ଝିଅଟିର ବିଶେଷ କିଛି କ୍ଷତି ହେଇନଥିଲା। ମହାଦେବ ଝିଅଟିକୁ ପଚାରିଲେ, "ଆରେ, ଏମିତି କ'ଣ କିଏ କରେ? ଜାଣି ଜାଣି ଏତେ ପାଣି ଭିତରକୁ ଡେଇଁ ପଡ଼ୁଛ? ବୁଦ୍ଧି କିଛି ଅଛି ନା ନାହିଁ ତମର? କ'ଣ ପାଇଁ ବଞ୍ଚେଇଲ ମୋତେ?" "ମୁଁ ମରିଯିବା ପାଇଁ ଚାହେଁ," ଝିଅଟି ଉତ୍ତର ଦେଲା। ମହାଦେବ କହିଲେ, "କ'ଣ ପାଇଁ ମରିଯିବାକୁ ଚାହୁଁଛ? କ'ଣ ହେଇଯାଇଛି କି?" ଝିଅଟି କହିଲା, "କ'ଣ ନ ହେଇଛି ମୋ ଜୀବନରେ? ଆଉ କ'ଣ ବାକି ଅଛି ଯେ ହେବ ମୁଁ ବଞ୍ଚିବି?" ମହାଦେବ କହିଲେ, "ଦେଖ, ତମେ କିଏ ମୁଁ ଜାଣିନାହିଁ। ଏମିତି କ'ଣ ପାଇଁ କରିବାକୁ ଯାଉଛ, ସେଇଟା ବି ମୁଁ ଜାଣିନାହିଁ। ହେଲେ ଗୋଟିଏ କଥା କହିବି, ଆତ୍ମହତ୍ୟା କରିବା ହେଉଛି ବହୁତ ବଡ଼ ପାପ। ଏମିତି କରି ତମେ କ'ଣ କରିବାକୁ ଚାହୁଁଛ?" ଝିଅଟି କହିଲା, "ଏମିତି ଏକା ଏକା ବଞ୍ଚିବାଠୁ ଭଲ ମରିଯିବା। ମୋର ଆଉ କେହି ବି ନାହାନ୍ତି ଏ ଦୁନିଆରେ। ଆଉ ଯିଏ ନିଜର ଥିଲେ, ସେ ହିଁ ବିଶ୍ୱାସରେ ବିଷ ଦେଇଦେଲେ।" ମହାଦେବ କହିଲେ, "ତମେ ଯଦି ଇଚ୍ଛା କରିବ, ତାହେଲେ ମୋ ସହ ତମର ସବୁ କଥା ସେୟାର କରିପାରିବ।" ଝିଅଟି କହିଲା, "ମୋ ନାଁ ସୁନିତା। ମୋ ବାପା ମୋର ହେତୁ ପାଇଲା ଦିନଠୁ ହିଁ ମରିଯାଇଥିଲେ। ମୋ ମା ଆଉ ମୁଁ ହିଁ ଆମ ଘରେ ରହୁ। ସ୍କୁଲରେ ପାଠପଢ଼ା ସରିବା ପରେ କଲେଜରେ ପାଦ ଦେଲି। କଲେଜରେ ଗୋଟେ ପୁଅ ସହିତ ମୋର ଦେଖା ହେଲା। ଧୀରେ ଧୀରେ ଆମ ଭିତରେ ପ୍ରେମ ସମ୍ପର୍କ ବି ଗଢ଼ି ଉଠିଲା। ତାପରେ ମୁଁ ମୋ ନିଜଠୁ ବେଶୀ ବିଶ୍ୱାସ କରୁଥିଲି ତାକୁ। ସେଥିପାଇଁ ତା ପାଖରେ ମୁଁ ମୋର ସବୁକିଛି ସମର୍ପି ଦେଲି। ହେଲେ ଜାଣିନଥିଲି, ଏଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଭୁଲ ହେଇଯିବ ବୋଲି। ଦିନେ ମୁଁ ଜାଣିବାକୁ ପାଇଲି, ମୁଁ ମା ହେବାକୁ ଯାଉଛି। ମୋ ପେଟରେ ମୋ ପ୍ରେମିକର ପିଲା ବଢ଼ୁଛି। ଏସବୁ ଜାଣିଲା ପରେ ସେ ମୋର ପ୍ରେମିକ ମୋତେ ରୋକଠୋକ୍ କହିଦେଲା କି ତୁ କେବଳ ମୋର ଗୋଟିଏ ଉପଭୋଗର ଜିନିଷ ଥିଲୁ। ତତେ କେବେ ଭଲ ହିଁ ପାଇନଥିଲି ମୁଁ। ବିବାହ କରିବା କଥା ଉଠିବ କେଉଁଠୁ? ଏସବୁ ଶୁଣିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ନେଡ଼ିଗୁଡ଼ କହୁଣିକୁ ବୋହି ସାରିଥିଲା। ଧୀରେ ଧୀରେ କଥାଟା ଗାଁରେ ସବୁଆଡ଼େ ପ୍ରଚାର ହେଇଗଲା। ମୋ ମା ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଦେଲା। ମୁଁ ଆଉ କେଉଁ ମୁହଁରେ ଏ ଦୁନିଆରେ ରହିବି? ସେଥିପାଇଁ ମୁଁ ମରିଯିବାକୁ ଚାହେଁ। ଯିଏ ତ ନିଜର ଥିଲା, ସେ ପର କରିଦେଲା। ଆଉ ମୋର ସେ ଭୁଲ ପାଇଁ ମୋ ମା ବି ମୋତେ ଛାଡ଼ି ଚାଲିଗଲା। କାହା ପାଇଁ ବଞ୍ଚିବି ମୁଁ? ଏକା ଏକା ଏତେ ବଡ଼ ଦୁନିଆରେ ବଞ୍ଚିବା କ'ଣ ସହଜ ହେବ ମୋ ଭଳି ଗୋଟେ ଝିଅ ପାଇଁ, ଯାହା ପେଟରେ ପୁଣି ଗୋଟେ ଛୁଆ ବି ବଢ଼ୁଛି?" ଝିଅଟିର କଥା ଶୁଣି ମହାଦେବ ଟିକେ ହସି ଦେଇ କହିଲେ, "ଆଜିର ଦୁନିଆରେ ତମ ଭଳି ବୟସର ଅନେକ ଝିଅ ଏମିତି ଭୁଲ କରୁଛନ୍ତି ଆଉ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ଥରେ ଭାବ ଭଉଣୀ, ଆଉ ଆଜି ଯଦି ତମେ ନିଜ ଜୀବନକୁ ହାରିଦେବ, ତାହେଲେ ତମକୁ ଆଉ କ'ଣ ଆଉ ଥରେ ଜନ୍ମ ମିଳିବ? ଆଉ ଯେଉଁ ତମେ କହୁଛ ଏକା ଏକା ବଞ୍ଚିବ କ'ଣ ପାଇଁ, ତାହେଲେ ଶୁଣ, ଏ ଦୁନିଆ ସ୍ୱାର୍ଥପରତାର ପରଦାରେ ଘୋଡ଼େଇ ହେଇସାରିଲାଣି। ଏବେ କେହି କାହାର ବି ନୁହନ୍ତି ଏଠି। ପ୍ରଥମେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ନିଜ ସହିତ ବନ୍ଧୁତା କର ଆଉ ନିଜ ସହିତ ଆଗକୁ ବଢ଼ିବାକୁ ଇଚ୍ଛା କର। କିଏ କହିଲା ତମେ ଏକା? ତମ ପାଖରେ ତମେ ଅଛ। ନିଜ ସହିତ ବନ୍ଧୁତା କର, ଦେଖିବ କେବେ ବି ତମକୁ ଏକୁଟିଆ ଲାଗିବ ନାହିଁ। ଏଇଟା ମୋ ଫଣ୍ଡା। ମତେ ହିଁ ଦେଖ, ଏ ଦୁନିଆରେ ମୋର କିଏ ଅଛି? ବାପା ମାଆଙ୍କୁ ପିଲାଟି ଦିନରୁ ହରାଇ ଦେଇଥିଲି। ଅନାଥ ଆଶ୍ରମରେ ରହି ପାଠ ପଢ଼ିଲି, ଭଲ ଚାକିରି ବି କଲି। ହେଲେ ଆଜି ଯାଏ ମୋତେ ବୁଝିଲା ଭଳି ମଣିଷଟିଏ ପାଇଲି ନାହିଁ, ଜୀବନ ଯାହା ସହ ବିତେଇ ଦେବି ମୁଁ। ଆମ ଘରେ ମୁଁ ଏକୁଟିଆ ମଣିଷ, ହେଲେ କେବେ ବି ମୁଁ ନିଜକୁ ଏକୁଟିଆ ଫିଲ୍ କରିନି। କାହିଁକି ଜାଣିଛ? ମୁଁ ନିଜ ସହ ବନ୍ଧୁତା କରିସାରିଛି, ନିଜ ସହିତ ନିଜେ ବଞ୍ଚିବା ଶିଖି ସାରିଛି। ଏବେ ତମେ ବଞ୍ଚିବ ନିଜ ସହ ଆଉ ନିଜ ପେଟରେ ବଢ଼ୁଥିବା ପିଲାଟି ସହିତ। ହୁଏତ ତମେ ଅତୀତରେ ବହୁତ ବଡ଼ ଭୁଲ କରିଛ, ହେଲେ ସେ ଭୁଲ ପାଇଁ ନିଜର ବର୍ତ୍ତମାନ ଆଉ ଭବିଷ୍ୟତକୁ ନଷ୍ଟ କରିବା କ'ଣ ଦରକାର? ଆସ ମୋ ସହିତ, ଆଜିଠୁ ତମେ ମୋ ଘରେ ମୋ ସହିତ ରହିବ। ହଁ, ତମକୁ ଟିକେ କଷ୍ଟ ହେବ ମୋ ସହ ରହିବା ପାଇଁ, ହେଲେ ବିଶ୍ୱାସ କର, ମୁଁ ନିଶ୍ଚୟ ଗୋଟେ ଭଲ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବି। ମହାଦେବ ସୁନୀତାକୁ ସାଙ୍ଗରେ ନେଇ ନିଜ ଘରକୁ ଗଲେ ଆଉ ସେଇ ଦିନଠାରୁ ଗୋଟିଏ ନୂଆ ସମ୍ପର୍କର ସେତୁ ତିଆରି ହେଇଗଲା ମହାଦେବ ଆଉ ସୁନୀତାଙ୍କ ଭିତରେ। ଆଜି ମହାଦେବ ବିବାହ କରିସାରିଲେଣି ସତ, ହେଲେ ତଥାପି ସୁନୀତା ଆଉ ତାଙ୍କ ସମ୍ପର୍କରେ କେବେ ବି ଭଟ୍ଟା ଆସିନାହିଁ। ଇଏ ଥିଲା ମୋର ଆଜିର କାହାଣୀ, ନିଜେ ବଞ୍ଚିବା ଶିଖ। କାହାଣୀଟି କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ନମସ୍କାର।